ଏହି ଭିଡ଼ିଓରେ ଗର୍ଭାବସ୍ଥାର 6 ମାସ ପରଠାରୁ ଶିଶୁ ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ମାଆର ବିଶ୍ରାମ ବିଷୟରେ ଆଲୋଚନା କରାଯାଇଛି। ଗର୍ଭାବସ୍ଥାରେ ବିଶ୍ରାମ ନେବା ପ୍ରଥମ 1000 ଦିନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଦେଇ କ'ଣ କରୁଛ? ଏଇଠି ଅଦା ସାରୁ ଲଗା ହବ ତ ଟିକେ କାମ କରା ହଉଛି ଆଉ। ଆଉ ବୋଉ ଘରେ ନାହାନ୍ତି କି? ଅଛନ୍ତି ଘରେ, ରୋଷେଇ କରୁଛନ୍ତି ଆଉ। ତାଙ୍କର 7 ମାସ ପୁରିଲା ତ ଗର୍ଭାବସ୍ଥା, ତେଣୁ କରିକି ତାକୁ ଟିକେ ବିଶ୍ରାମ ଦରକାର ଆଉ। ଅଙ୍ଗନବାଡ଼ି ଦିଦି କହିଥିଲେ ଯେ ଆଉ 6 ମାସ ପରେ, 6 ମାସ ପରେ ବେଶୀ ବିଶ୍ରାମ କଲେ ପିଲା ଜନ୍ମ କରିବା ସମୟରେ ବେଶୀ କଷ୍ଟ ହୁଏନି ଆଉ ଅଧିକ ବଳ ହୁଏ। ଆଉ ଆଜିକାଲି ତ ବୋହୂମାନେ ଭାରି ଅଳସୁଆ, ଆମେ ଫେରେ କାମ ପାଇଟି କରିକିରି ପିଲା ଜନ୍ମ କଲେ ନା ନାଇଁ ଲୋ? ଆମେ ବହୁତ ଭୁଲ କାମ କରୁଥିଲେ, ସେଇଥିପାଇଁ ଆମର ଦେହ ବି ଖରାପ ହେଉଥିଲା, ପିଲାମାନଙ୍କର ଦେହ ବି ଖରାପ ହେଉଥିଲା। ମୁଁ ତ ଆମର ବହୁତ 6 ମାସ ହେଇଛି, ମୁଁ ତ ସବୁ କାମ କରୁଛି। ଚାଲ ତେବେ ଅଙ୍ଗନବାଡ଼ି ଦିଦି ଆମ ଘରକୁ ଆସିଛନ୍ତି, ତାଙ୍କୁ ବୁଝିବା। ହଉ ଚାଲ। ନମସ୍କାର ଦିଦି, କେତେବେଳେ ଆସିଲ? ହଁ ଭଲ ଅଛି। ଖାଉଛନ୍ତି ସେମିତି ଭଲ, ମାଛ ମାଂସ ଅଣ୍ଡା ଦୁଧ ସବୁ ଦଉଛ ତ? ହଁ। ଡାକିଲ ଡାକିଲ ତମ ବୋହୁଙ୍କୁ ଟିକେ ମୁଁ ଦେଖିବି। ଏ ବୋହୁ ଶୁଣ ଟିକେ, ଆସ, ଅଙ୍ଗନବାଡ଼ି ଦିଦି ଡାକୁଛନ୍ତି। ଦିଦି ନମସ୍କାର। ଚେୟାରଟା ଆଣିକି ଏଇଠି ବସ। ଆଉ ତମ ଦେହ ଭଲ ଅଛି ତ? ହଁ ଦେହ ଭଲ ଅଛି। ଆଇରନ୍ ବଟିକେ ଖାଉଛ ନା? ଖାଉଛି। ଆଉ ଖିଆପିଆ? ଖିଆପିଆ ବି ଭଲ ଚାଲିଛି। କଣ କଣ ସବୁ ଖାଉଛ? ଖାଇବା ପିଇବା ଠିକ ଭାବରେ କରୁଛ ତ? ହଁ ଖାଇବା ପିଇବା ଠିକ ଭାବରେ ଚାଲିଛି। ମାଛ ମାଂସ ଅଣ୍ଡା, ଋତୁ ଅନୁସାରେ ପାଚିଲା ଫଳ, କଞ୍ଚା ପନିପରିବା ଏସବୁ ଖାଉଛି ଆଉ। ଆଉ ମୁଁ ଆଗରୁ କହିଥିଲି କଠିନ ପରିଶ୍ରମ କରିବ ନାହିଁ ବୋଲି, କଠିନ ପରିଶ୍ରମ କରୁଛ କି? ନାଇଁ କଠିନ ପରିଶ୍ରମ କରୁନି। କଣ କଣ ସବୁ କାମ କରୁଛ? ଏଇ ହାଲକା କାମ ସବୁ କରୁଛି, ବସିକି ଯୋଉ ଗୁଡା ହଉଛି, ଯୋଉ କାମ ଗୁଡା ହଉଛି ସେ କାମ ଗୁଡା କରୁଛି ଆଉ। ରୋଷେଇ ବସେଇ କରୁଛ? ହଁ ରୋଷେଇ ବସେଇ, ବାସନ ମଜା, ଘର ସଫା, ଏଇଆ କାମ କରୁଛ। ଆଉ ମାସ ତମେ କରୁଛ କି ତମ ବୋହୂକୁ କଠିନ କାମ? ନାଇଁ ନିଜେ କରୁଛ ତ? ନିଜେ ମାନେ ସ୍ୱାମୀ ଶାଶୁ ନଣନ୍ଦ ଏମାନେ ସବୁ କାମରେ ସାହାଯ୍ୟ କରିବ, ଗର୍ଭବତୀ ମହିଳାକୁ ବେଶୀ ସମୟ କଠିନ ପରିଶ୍ରମ କରିବନି, ତାଙ୍କୁ ତାର ବିଶ୍ରାମ ଏ ସମୟରେ ନିହାତି ଦରକାର। ଦିଦି ଆଉ ଗୋଟେ କଥା, ମୁଁ ମୋ ବାପ ଘରକୁ ଯାଇଥିଲି, ସେଠାରେ ଦେଖିଲି ଜଣେ ଗର୍ଭବତୀ ମହିଳା କଠିନ ପରିଶ୍ରମ କରୁଥିବାରୁ ତା ପ୍ରସବ ସମୟରେ ସେ ବହୁତ କଷ୍ଟ ପାଇଲା, ଆମ ପିଲା ବି ଦୁର୍ବଳିଆ ହେଲା, ସେଥିପାଇଁ ମୁଁ ଆଉ କଷ୍ଟ କାମ କରୁନାହିଁ, ଏବେ ହାଲକା କାମ କରୁଛି, ବସିକି ଯୋଉ କାମ ଗୁଡ଼ା ହେଉଛି ବାସନ ମଜା, ସେ ଘର ଓଳା ସେ କାମ ଗୁଡ଼ା କରୁଛି, ସେଥିପାଇଁ ମୋ ଦେହ ସୁସ୍ଥ ସବଳ ଲାଗୁଛି। ମୁଁ ରୋଷେଇ ବସେଇଛି, ଏବେ ଆସୁଛି। ଦିଦି ତାଙ୍କର ବହୁ ଗର୍ଭବତୀ, ତାଙ୍କୁ ଯେତେ ମନା କଲେ କଠିନ ପରିଶ୍ରମ କରୁଛନ୍ତି, ତେଣୁକରି ତାଙ୍କୁ ଟିକେ ବୁଝେଇ ଦେବ। ହଉ ଶୁଣ, ଗର୍ଭଧାରଣର 6 ମାସ ପରେ ଯଦି ଜଣେ ମା ବିଶ୍ରାମ ନିଏ ତାହେଲେ ତାର ଶକ୍ତି ସଞ୍ଚୟ ହେବ ଆଉ ପ୍ରସବ ସହଜ ହେବ, ମାଆକୁ କଷ୍ଟ ହେବ ନାହିଁ। ପ୍ରଶ୍ନଟି ହେଲା, ଗର୍ଭବତୀ ମହିଳାକୁ 6 ମାସ ପରଠାରୁ କାହିଁକି ବିଶ୍ରାମ ଦରକାର?
ଉତ୍ତରଟି ହେଲା, ଗର୍ଭବତୀ ମହିଳା 6 ମାସ ପରେ ବିଶ୍ରାମ ନେଲେ ପ୍ରସବ ପାଇଁ ଶକ୍ତି ସଞ୍ଚୟ ହେବ। ଯଦି ଜଣେ ଗର୍ଭବତୀ କଠିନ ପରିଶ୍ରମ କରେ ତାହେଲେ କ'ଣ ହେବ ନା, ପିଲାଟି ଜନ୍ମ ସମୟ ପୂର୍ବରୁ ଜନ୍ମ ହୋଇଯିବ, ଆଉ କମ୍ ଓଜନର ହେବ ଶିଶୁଟି, ପୁଣି ମାଆର ଦେହ ବି ବାରମ୍ବାର ଖରାପ ହେବ। ପ୍ରଶ୍ନଟି ହେଲା, ଗର୍ଭଧାରଣର 6 ମାସ ପରେ କଠିନ ପରିଶ୍ରମ କଲେ କ'ଣ ଅସୁବିଧା ହେବ? ଉତ୍ତରଟି ହେଲା, ଗର୍ଭଧାରଣର 6 ମାସ ପରେ କଠିନ ପରିଶ୍ରମ କଲେ ସମୟ ପୂର୍ବରୁ ପ୍ରସବ ହେବ ଏବଂ ଶିଶୁ କମ୍ ଓଜନର ଜନ୍ମ ହେବ। ଛଅ ମାସରୁ ପ୍ରସବ ପର୍ଯ୍ୟନ୍ତ କଠିନ ପରିଶ୍ରମ କରିବନି ବୋଲି ମୁଁ କହିଲି, ତ ସେ ଯେଉଁ କଠିନ ପରିଶ୍ରମ ସେଇଟା କ'ଣ କ'ଣ କଠିନ ପରିଶ୍ରମ ତମେ ଜାଣିଛ କି? ମାନେ କଠିନ ପରିଶ୍ରମ କହିଲେ କାଠ ହାଣିବା, କାଠକୁ ମୁଣ୍ଡରେ ବୋହିକି ଆଣିବା, କୂଅରୁ ପାଣି କାଢ଼ିବା, ପୁଣି ମୁଣ୍ଡରେ ବୋହିକି ଆଣିବା, ତଳୁ ପଥର ଉଠେଇବା, ମାନେ ବେଶୀ ଦୂର ଚାଲିବା, ବେଶୀ ସମୟ ଧରିକି ଠିଆ ହେବା, ଚାଷବାସ କରିବା, ଏଇସବୁ କାମ କରିବେ ନାହିଁ ଏ ଅବସ୍ଥାରେ। ସେମାନେ କ'ଣ ଦିଦି କିଛି କାମ କରିବେ ନାହିଁ ନା କ'ଣ? ନାଇଁ ମାଉସୀ, ସେମାନେ କାମ କରିବେ କିନ୍ତୁ କଠିନ ପରିଶ୍ରମ କରିବେ ନାହିଁ, ମାନେ ନିହାତି ହାଲକା ଫୁଲକା କାମ କରିବେ, ଯେମିତିକି ଆମର ବାସନ ମଜା, ଘର ସଫା କରିବା, ରୋଷେଇ କରିବା, ଯେଉଁ କାମ କି ବସିକିରି କରିହେବ, ଏହାଦ୍ୱାରା ସେମାନଙ୍କର ବିଶ୍ରାମ ନେଇ ହେବ ଆଉ କାମ ବି ସହଜରେ କରିହେବ। ଯେଉଁ କଠିନ ପରିଶ୍ରମ କହିଲି ସେଗୁଡ଼ିକ ତମେ ସବୁ, ତମେ ଆଉ ତମର ଝିଅ ପୁଅ ଆଉ ତମ ସ୍ୱାମୀ ସମସ୍ତେ ମିଶିକି କରିଦେବ, ଯେମିତି ତମ ପୁଅ ଜଙ୍ଗଲରୁ କାଠ ଆଣିଦେବେ, ତମ ଝିଅ ପାଣି ଆଣିବେ, ଆଉ ଚାଷ କାମ ତମେ ଆଉ ତମ ପୁଅ କି ସ୍ୱାମୀ ସମସ୍ତେ ମିଶିକି କରିଦେବ। ଆଉ ଏଇ ଯେଉଁ ବିହନ ଚାଷ କାମ ସମୟରେ, ସେ ବିହନ ବିଶୋଧନ ସମୟରେ କିମ୍ବା ଜମିରେ କୀଟନାଶକ ଔଷଧ ପକାଇବା ସମୟରେ ସେ ବୋହୂକୁ ଦୂରେଇକି ରଖିବ। କେତେ ଦିନ ଦିଦି ଏମିତି ବୋହୂକୁ କଷ୍ଟ କାମ କରେଇବୁ? ନାଇଁ, ପିଲା ଜନ୍ମ ହେବାର 3 ମାସ ପୂର୍ବରୁ ଆଉ ପ୍ରସବର 6 ମାସ ପର୍ଯ୍ୟନ୍ତ କଠିନ ପରିଶ୍ରମ କରିବ ନାହିଁ। ପିଲା କେବଳ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବ, ତେଣୁ ଏହି ସମୟରେ ତାକୁ କଠିନ ପରିଶ୍ରମ କରେଇବ ନାହିଁ, ପିଲାକୁ ବାରମ୍ବାର ସ୍ତନ୍ୟପାନ କରେଇବ। ଆଉ ଏବେ ତ ତମ ବୋହୂ ଗର୍ଭବତୀ ଅଛି, ସେ ଏ ବିଷୟରେ ମୁଁ ପୁଣି ଆଉ ଥରେ ତମକୁ କହିବି। ଆମେ ତ ଏ ବିଷୟରେ ଜାଣିନଥିନୁ, ବୋହୂକୁ କାମ କରୁଥିନୁ, ଏଥର ଏ ବିଷୟରେ ଜାଣିନୁ, ଆଉ ଘରେ କଥାବାର୍ତ୍ତା ହେମୁ, ଆଉ ପୁଅ ବୋହୂ ସମସ୍ତେ ବସିକି ତାପରେ କାମ ବନ୍ଦ କରିଦେବା। ଆଉ ଦିଦି ତମ କଥାବାର୍ତ୍ତା ହଉଥିବ, ମୁଁ ଯାଉଛି। ଏ ଗୀତା ବକୁଣ୍ଠ, କୁଆଡ଼େ ଯାଇଛ? ଆସ। କ'ଣ ହେଲା ମାକୁ ଏତେ ଚିଲଉଥିଲ କ'ଣ ପାଇଁ? ଅଙ୍ଗନବାଡ଼ି ଦିଦି କହିଛନ୍ତି ନାଇଁ ପାଣି ଆଣିବ ନାହିଁ, ଆଉ କାଠ ଆଣିବ ନାହିଁ, ଚାଷ କାମ କରିବ ନାହିଁ। କିଏ କରିବ ନାହିଁ? ବହୁ ଗର୍ଭବତୀ ଅଛନ୍ତି, କିଛି କାମ କରିପାରିବନି। ଆଉ ଭାଉଜ କ'ଣ କ'ଣ କାମ କରିବେ? ଭାଉଜ କିଛି କାମ କରିବେ ନାହିଁ, ପାଣି ଆଣିବେ ନାହିଁ, କାଠ ଆଣିବେ ନାହିଁ, ଖାଲି ଯାହା ହାଲୁକା ଟିକେ କାମ କରିବେ ଯାହା ପାରିବେ ଆଉ। ହଉ ମା, ଏବେ ମୁଁ ବୁଝିପାରିଲି। ଆଉ ତୋ ବୋଉର ବର୍ତ୍ତମାନ ରଶ୍ମି ଗର୍ଭବତୀ ଅଛି, ତାର ସମ୍ପୂର୍ଣ୍ଣ ରେଟ୍ ଦରକାର, ଆଉ ଯେତେ ଓଜନ କାମ ହେଉଛି ଜଙ୍ଗଲରୁ କାଠ ଆଣିବା, ବିଲରୁ ମାନେ ସବୁ କିଛି ମାନେ କ୍ଷେତ କାମ ଆମେ କରିବା, ଆଉ ପାଣି ଫାଣିର କାମ ନିନି ଅଛି, ନିନି କରିଦେବ। ପ୍ରଶ୍ନଟି ହେଲା, ଗର୍ଭବତୀ ମହିଳାକୁ ଅଧିକ ବିଶ୍ରାମ ନେବାରେ ପରିବାର ଲୋକ କିପରି ସାହାଯ୍ୟ କରିପାରିବେ? ଉତ୍ତରଟି ହେଲା, ଗର୍ଭବତୀ ମହିଳାକୁ ପରିବାରର ଲୋକ କଠିନ କାମରୁ ଦୂରେଇ ରଖିବେ, ଯେପରିକି ଚାଷବାସ କାମ କରିବା, କାଠ କାଟିବା, ପଥର ଉଠେଇବା, ପାଣି ବୋହିବା, ଅଧିକ ସମୟ ଛିଡ଼ା ହେବା କିମ୍ବା ଚାଲିବା ଇତ୍ୟାଦି। ଗର୍ଭବତୀ ମହିଳା ହାଲୁକା କାମ କଲେ ବିଶ୍ରାମ ପାଇବେ। ଥାଉ ଥାଉ କରନି, ମୁଁ କରିଦେବି। ରଶ୍ମି, ତୋର ବର୍ତ୍ତମାନ ଟିକେ ବିଶ୍ରାମ ଦରକାର, କାହିଁକିନା ତୁ ଗର୍ଭବତୀ ଅଛୁ, ଆଉ ଯେଉଁ କଠିନ କାମ ଆମେ ସମସ୍ତେ ନିନି ମା
ଆଉ ମୁଁ ସମସ୍ତେ ମିଶିକି ଟିକେ କରିଦେବୁ। ଆଉ ତୋର ଏଇନା ସମ୍ପୂର୍ଣ୍ଣ ବିଶ୍ରାମ ଦରକାର। ଆଉ ଯାହା ତୁ ଯଦି ଯେତିକି ବିଶ୍ରାମ ନେବୁ ସେତିକି ଭଲ ଶିଶୁଟିଏ ଜନ୍ମ ନେବ। ହଉ ଠିକ୍ ଅଛି, ଏବେ ଚାଲ। ଗର୍ଭବତୀ ମହିଳା 6 ମାସ ପରଠାରୁ ବିଶ୍ରାମ କରିବା କଥା ଜାଣିଲେ, ଏହି ସମୟରେ ଜଣେ ଗର୍ଭବତୀ ବିଶ୍ରାମ ନେଲେ ପ୍ରସବ ପାଇଁ ଶକ୍ତି ସଞ୍ଚୟ କରିଥାନ୍ତି ଏବଂ ତାଙ୍କର ପ୍ରସବ ସହଜ ହୋଇଥାଏ। ଗର୍ଭଧାରଣର 6 ମାସ ପରଠାରୁ ପ୍ରସବ ପର୍ଯ୍ୟନ୍ତ ଯଦି ଜଣେ ଗର୍ଭବତୀ ମହିଳା କଠିନ ପରିଶ୍ରମ କରନ୍ତି ତାହେଲେ ତାଙ୍କର ସମୟ ପୂର୍ବରୁ ପିଲା ଜନ୍ମ ହୋଇଥାଏ, ପିଲା କମ୍ ଓଜନର ହୋଇଥାଏ ଏବଂ ମାଆର ସ୍ୱାସ୍ଥ୍ୟ ଭଲ ରହେ ନାହିଁ। ଏଣୁ ଗର୍ଭବତୀ ମହିଳାଙ୍କ ପରିବାରବର୍ଗଙ୍କୁ ମୋର ଅନୁରୋଧ କି ସେମାନେ କଠିନ କାର୍ଯ୍ୟଗୁଡ଼ିକ ନିଜେ କରି ଗର୍ଭବତୀ ମହିଳାଙ୍କୁ ବିଶ୍ରାମ କରିବାକୁ ଦିଅନ୍ତୁ, ଯାହାଦ୍ୱାରା କି ଗର୍ଭବତୀ ନିଜେ ସୁସ୍ଥ ରହିବା ସହିତ ସୁସ୍ଥ ସନ୍ତାନଟିଏ ଜନ୍ମ ଦେବା।